ସିଙ୍ଗାପୁର ଭଳି ଓଡ଼ିଶା ହେବ ଶିଳ୍ପ ସମୃଦ୍ଧ ନିବେଶ ଆଣିବା ପାଇଁ ପ୍ରଥମ ବିଦେଶ ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ। ଛଅଦିନିଆ ଗସ୍ତରେ ବଡ଼ ବଡ଼ ଶିଳ୍ପାନୁଷ୍ଠାନ ବୁଲିବେ, ଉଦ୍ୟୋଗୀଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବେ ମୋହନ ମାଝୀ। ବିକଶିତ ଓଡ଼ିଶାର ଲକ୍ଷ୍ୟ ପାଇଁ ବୁଷ୍ଟର ଡୋଜ୍ ହେବ ବିଦେଶୀ ପୁଞ୍ଜି। ଖଣି, ଛଡ଼ା, ଟେକ୍ସଟାଇଲ୍ସ, କେମିକାଲ୍ସ, ଗ୍ରୀନ୍ ଏନର୍ଜି ଆଦି କ୍ଷେତ୍ର ଉପରେ ବି ସରକାରଙ୍କ ଫୋକସ୍। ଏସ୍ମା ଆଇନକୁ ଆଉ ଛଅ ମାସ ଲାଗୁ କଲା ରାଜ୍ୟ ଗୃହ ବିଭାଗ, ବଢ଼ିଲା ଆନ୍ଦୋଳନ ଉପରେ ନିଷେଧାଦେଶ। ଆମ୍ବୁଲାନ୍ସ କର୍ମଚାରୀଙ୍କ ଆନ୍ଦୋଳନ ଉପରେ ଲାଗିଲା କଟକଣା, ମେ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ, ଆନ୍ଦୋଳନ କରିପାରିବେନି କର୍ମଚାରୀ। ପୂର୍ବରୁ ନଭେମ୍ବର 23 ଯାଏଁ ଜାରି ହୋଇଥିଲା ନିଷେଧାଦେଶ। ରାଜଧାନୀରେ କୁନି ବାବାଙ୍କୁ ନେଇ ଚର୍ଚ୍ଚା। ଭୁବନେଶ୍ୱର ଖଣ୍ଡଗିରି ବାରିସ୍ଥିତ ବୈକୁଣ୍ଠଧାମ ସେବାଶ୍ରମରେ ନାବାଳକକୁ ପୂଜାର୍ଚ୍ଚନା, ଭକ୍ତି ନାଁରେ ଭାଣ୍ଡାମୀ ନେଇ ଥାନାରେ ଅଭିଯୋଗ। ଆଶ୍ରମ ଆଗରେ ହୋହଲ୍ଲା, କମିଶନରେଟ୍ ପୁଲିସର ତଦନ୍ତ। ବାଲିଯାତ୍ରା ପଡ଼ିଆରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ସମ୍ବଲପୁର ସହ କଟକ ମହାନଦୀ କୂଳବର୍ତ୍ତୀ ଅଞ୍ଚଳରେ ହେବ ରିଭର ଫଣ୍ଡ ଡେଭଲପମେଣ୍ଟ ପ୍ରୋଜେକ୍ଟ। ବଜେଟ୍ 50 କୋଟିରୁ ବଢ଼ାଯାଇ କରାଯିବ 200 କୋଟି। ଗୁଜରାଟ ଅହମ୍ମଦାବାଦ ସାବରମତୀ ରିଭର ଫଣ୍ଡ ଭଳି କରାଯିବ ବିକଶିତ। ପୂର୍ବରୁ ସମ୍ବଲପୁର ଅଯୋଧ୍ୟା ସରୋବର ହାଟପଡ଼ା ଘାଟରେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ କରିଥିଲେ ଆଲୋଚନା। ଖୁବ୍ ଶୀଘ୍ର ଦୁଗ୍ଧ ଚାଷୀଙ୍କ ପାଇଁ ଲାଗୁ ହେବ ଡିବିଟି। ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ବି ଦୁଗ୍ଧ ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। କ୍ଷୀରଧାରା କେନ୍ଦ୍ରରେ କ୍ଷୀର ଦେଲେ ସିଧାସଳଖ ଚାଷୀଙ୍କୁ ଡିବିଟି। ଖୁବ୍ ଶୀଘ୍ର ମାର୍କେଟକୁ ଓମ୍ଫେଡ୍ ପାଣି, ଚକୋଲେଟ୍ ଏବଂ ଆଇସ୍କ୍ରିମ୍ ଆସିବା ନେଇ ମତ୍ସ୍ୟ ଏବଂ ପଶୁ ସମ୍ପଦ ମନ୍ତ୍ରୀଙ୍କ ସୂଚନା। ଲାଲଗଡ଼ରେ ମାଓବାଦ ଉପରେ ଶକ୍ତ ପ୍ରହାର, ଛତିଶଗଡ଼ ବିଜାପୁରରେ ମାଓବାଦୀଙ୍କ ସ୍ମାରକୀ ସ୍ତମ୍ଭ ଉପରେ ଚାଲିଲା ବୁଲ୍ଡୋଜର। ଏନ୍କାଉଣ୍ଟରରେ 5 ନକ୍ସଲଙ୍କ ମୁଣ୍ଡ ଗଡ଼ାଇଲେ ଯବାନ। 2026 ମାର୍ଚ୍ଚ ସୁଦ୍ଧା ଦେଶକୁ ମାମୁକ୍ତ କରିବାକୁ ଚାଲିଛି ଜୋରଦାର ଅପରେସନ। ନକ୍ସଲଙ୍କ ଅଡ୍ଡା ଧ୍ୱଂସ କରିବାକୁ ଆହ୍ୱାନ ଦେଇଥିଲେ ମୋଦି ଶାହ। ଐତିହାସିକ ବାଲିଯାତ୍ରାରେ ଆଜି ଦ୍ୱିତୀୟ ଦିନ, ତଳ ଏବଂ ଉପର ବାଲିଯାତ୍ରା ପଡ଼ିଆରେ ଜମିଲାଣି ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼। ଏଥର ଲାଗିଛି 2000ରୁ ଅଧିକ ଷ୍ଟଲ, ପ୍ରାୟ 100 ଦୋଳି, ବୈଷ୍ଣବ ପାଣି ଏବଂ ଅକ୍ଷୟ ମହାନ୍ତି ମଞ୍ଚରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।